ଆଜି ଦଧିବାମନଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟ ପାଳନ କରୁଛି ଭାଷା ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ। ଏଥିରେ ସ୍ଥାନିତ ହୋଇଛି ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍ଗନ ତଥା ସାହିତ୍ୟ ସୃଜନୀର ପରାକାଷ୍ଠା। ଜିଜ୍ଞାସାରେ ବୈଜ୍ଞାନିକ ମନୋବୃତ୍ତି ସହିତ ପର୍ଯ୍ୟବେକ୍ଷଣ ସମ୍ପୂର୍ଣ୍ଣ ସୁଯୋଗ ରହିଛି। କୌଶଳୀରେ କମ୍ପ୍ୟୁଟର ଜ୍ଞାନର ପରିପ୍ରକାଶ ସହିତ କ୍ରୀଡ଼ାଙ୍ଗନରେ ଶାରୀରିକ ବ୍ୟାୟାମ ସହିତ ବିଭିନ୍ନ ଖେଳର ଧାରଣା ଏଥିରେ ପ୍ରସ୍ଫୁଟିତ ହୋଇଛି। ସାହିତ୍ୟ ସୃଜନୀରେ ମୋ କଥା ମୋ କାହାଣୀ, ଗଳ୍ପ ଲିଖନ, କବିତା ଆବୃତ୍ତି, ପ୍ରାଚୀର ପତ୍ର, ପୁସ୍ତକ ସମୀକ୍ଷା ଆଜିର ଉତ୍ସବକୁ ଶୋଭାମଣ୍ଡିତ କରୁଛି। ଆସନ୍ତୁ ଦେଖିବା ତାର ଏକ ଝଲକ।